ନମସ୍କାର। ଏଠି ତ ବହୁତ ଶୀତ ରାଞ୍ଚିରେ। ଆପଣମାନଙ୍କ ଅଞ୍ଚଳରେ ଶୀତ କେମିତି ପଡ଼ିଛି? ମୋର ଜାଣିବାକୁ ବହୁତ ଇଚ୍ଛା। ଆଶା କରିବି ସମସ୍ତେ ଏଠି ଲେଖିକି ଜଣେଇବେ। ତେବେ ଏମିତିକା ଶୀତରେ ଚାଲନ୍ତୁ ଶୁଣିବା ଗୋଟେ ସ୍ମୃତି ବିଜଡ଼ିତ ଉଷୁମ କବିତା। କବିତା ଇନ୍ଦ୍ରଧନୁର ଚିଠି, ମୋ କବିତା ବହି ତୁମେ ସମୁଦ୍ର ମୁଁ ଶୋଷରୁ। ଶୁଣିବା ତେବେ ଶୁଣେଇବା ଆଗରୁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି ଗୋଟେ ଲେଖା ସେୟାର ନିଶ୍ଚୟ କରିବେ। ଆଉ ମୋ ପେଜ୍କୁ ନିଜର ପେଜ୍ ବୋଲି ଭାବି ଜଏନ୍ ହେବେ, କାରଣ ଏଇଟା ଓଡ଼ିଆ ସାହିତ୍ୟର ହୃଦୟ ପାଇଁ ହୃଦୟର ପେଜ୍। କବିତା ମୋ ଇନ୍ଦ୍ରଧନୁର ଚିଠି, ଖାସ୍ ଆପଣମାନଙ୍କ ପାଇଁ। ତୁମ ହାତ ଲେଖା ଯେତେ ସବୁ ଚିଠି ଉଡ଼ନ୍ତି ଫର୍ ଫର୍ ଏଇ ଛାତି ତଳେ। କିଳି ଦେଇ କବାଟ ଝୁଲେଇ ଦେଇଛି ତାଲା, କାଳେ କେବେ ଉଡ଼ିଯିବ। ମାଗିବା ଲୋକ କିନ୍ତୁ ମାଗି ବସନ୍ତି ଚାବି, ପଚାରି ବସନ୍ତି ବାର ବାର, କ'ଣ ଅଛି କେବେ ନ ଖୋଲୁଥିବା ସେ ଅନ୍ଧାରୁଆ ଘରେ? କ'ଣ ଅଛି କେବେ ନ ଖୋଲୁଥିବା ସେ ଅନ୍ଧାରୁଆ ଘରେ? ମୁଁ ଏଡ଼େଇ ଯାଏ କେତେ କେତେ ବାହାନାରେ। ହେଲେ ବଡ଼ ଧୋକାବାଜ ଏ ଆଖି, ଚା କପ୍ରେ ଉଠେଇ ପାରେ ଝଡ଼। ନ କହିବି କହିଦିଏ ହୃଦୟର ମୋଡ଼। ଏତିକି ନୁହେଁ କି କାଫି ଜହ୍ନରେ ବୋଳିବାକୁ ଦାଗ? ଏତିକି ନୁହେଁ କି କାଫି ଜହ୍ନରେ ବୋଳିବାକୁ ଦାଗ? ଯାହା ମନେ ପଡ଼େ ମୁଁ ତ କାହିଁ ସେ ଚିଠି ସବୁର କିଛି ଦେଇନି ଉତ୍ତର। ମୁଠେ ନୀରବତା ଧାରେ ହସ ଛଡ଼ା, ଆଉ ହଳେ କଥା କୁହା ଆଖି ଛଡ଼ା। ସତରେ ତମେ କ'ଣ ବୁଝିଥିବ? ଯାହା ମନେ ପଡ଼େ ମୁଁ ତ କାହିଁ ସେ ଚିଠି ସବୁର ଦେଇନି ଉତ୍ତର। ମୁଠେ ନୀରବତା ଧାରେ ହସ, ଆଉ ହଳେ କଥା କୁହା ଆଖି ଛଡ଼ା। ସତରେ ତମେ କ'ଣ ବୁଝିଥିବ? ଆଜି ସଭିଙ୍କୁ ଲୁଚେଇ ଯତନରେ ଲେଖିଛି ଯେତେକ ଅକୁହା ଉତ୍ତର। ବର୍ଷା ବୈଶାଖ ବସନ୍ତର କଲମ ମୁନରେ, ମହମହ ହୃଦୟର ଫର୍ତ୍ତି କାଗଜରେ। ବା ଘ ନି ସ ହ ନା ଲା କାଳିରେ। ଆଶା ଆକାଶର ନୀଳ ଲିଫାଫାରୁ ତମେ ନିଶ୍ଚୟ ପଢ଼ିବ। ଫେରେଇବ ପତ୍ରଟିଏ ମନେକରି, କେହି ଜାଣିନଥିବା ମୋରି ନାଁରେ। ଫେରେଇବ ପତ୍ରଟିଏ ମନେକରି, କେହି ଜାଣିନଥିବା ଏଇ ମୋରି ନାଁରେ। ନହେଲେ ଠିକଣା ହଜେଇବ ଇନ୍ଦ୍ରଧନୁର ଚିଠି, ଅଛୁଆଁ ରହିଯିବ ସାଉଁଟା ମେଘୁଆ ଆକାଶ ତାତି। ନହେଲେ ଠିକଣା ହଜେଇବ ମୋ ଇନ୍ଦ୍ରଧନୁର ଚିଠି, ଅଛୁଆଁ ରହିଯିବ ସାଉଁଟା ମେଘୁଆ ଆକାଶ ତାତି। ଅଛୁଆଁ ରହିଯିବ ସାଉଁଟା ମେଘୁଆ ଆକାଶ ତାତି। ଆଶା କରିବି କବିତାଟି ଆପଣଙ୍କ ହୃଦୟକୁ ଛୁଇଁବ। ଆଉ ହଁ, ଗୋଟେ ଲେଖା ସେୟାର କରିବାକୁ ବିଲକୁଲ ଭୁଲିବେନି।